ସିନ୍ଦୁର ଫାଟିବା ପୂର୍ବରୁ ବାପାଙ୍କ ନିଦ ଭାଙ୍ଗି ଯାଉଛି। ସତରେ ବାପା ବଡ଼ ଯାଦୁଗର। ଦିନମାନରେ ଏତେ ପରିଶ୍ରମ ପରେ ବି ସେ ଉଠିକି ସକାଳୁ ଏତେ କାମ କରିପାରନ୍ତି। ସତରେ ଯେ ବାପାଙ୍କ ମନରେ ଆଘାତ ଦେଲା ଭଳିଆ କଥା କୁହନ୍ତି, ତାଙ୍କୁ ସତରେ କେତେ ବାଧୁଥିବ ନା? ସେ ଆମ ପାଇଁ ଏତେ ସବୁ କରନ୍ତି, କିନ୍ତୁ ଆମେ ତାଙ୍କ ପ୍ରତିବଦଳରେ କ'ଣ କରନ୍ତି? ଆମେ ଯେତେବେଳେ ସକ୍ସେସ୍ ହେଇଯାଆନ୍ତି ନା ଜୀବନରେ, ତାଙ୍କୁ କୁହନ୍ତି, "ତମେ ଆମ ପାଇଁ କ'ଣ କରିଛ?" ସତରେ ତାଙ୍କୁ କେତେବେଳେ କେତେ ବାଧୁଥିବ ନା? ତେଣୁ ଏମିତି କଥା କହିବା ପୂର୍ବରୁ ନା ଥରେ ଭାବନ୍ତୁ, ତାଙ୍କୁ କେତେ ଆଘାତ ଦେଉଥିବ। ସେ ଖରା, ବର୍ଷା, ଶୀତ, କାକର ସବୁ କିଛି ଆମ ପାଇଁ ସହିପାରନ୍ତି, କିନ୍ତୁ ଆମେ ତାଙ୍କ ମନରେ ଆଘାତ ଦେଲା ଭଳିଆ କଥା କହିବା ପୂର୍ବରୁ ନା ଥରଟେ ବି ଭାବନ୍ତିନି। ତାଙ୍କୁ ନେଇକି ଏବେକା ଯୁବପିଢ଼ି ବୃଦ୍ଧାଶ୍ରମ ତ ଛାଡ଼ି ଦେଉଛନ୍ତି। ସତରେ ଏମିତି କରିବା ପୂର୍ବରୁ ଥରେ ଭାବନ୍ତୁ, ସେ ବୃଦ୍ଧାଶ୍ରମରେ ସେମାନେ କ'ଣ ଶାନ୍ତିରେ ରହୁଥିବେ? ସେମାନେ ଜୀବନ ସାରା ଆମ ପାଇଁ ତ୍ୟାଗ କରିଥିବେ। ଶେଷରେ ତାଙ୍କୁ ନେଇକି ଆମେ କ'ଣ ବୃଦ୍ଧାଶ୍ରମ ଛାଡ଼ିଦେବାଟା କ'ଣ ଠିକ୍? ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାନ ଭଉଣୀଟିକୁ ସପୋର୍ଟ କରିବେ। ଯଦି ଆପଣଙ୍କୁ ମୋ କଥା ଭଲ ଲାଗିଥାଏ, ତାହେଲେ ନିଶ୍ଚୟ କମେଣ୍ଟ କରିବେ। ଯାହା କରୁଛନ୍ତି ଆଜିର ଯୁବପିଢ଼ି, ସତରେ କ'ଣ ସେଇଟା ନିନ୍ଦନୀୟ ନୁହେଁ?